50 ବର୍ଷର ଯୁବକକୁ ବିବାହ କରିଥିଲେ ଅଭିନେତ୍ରୀ ସ୍ମରଣିକା। ବର୍ତ୍ତମାନ ସମୟରେ ବାହାଘରର ବର୍ଷେ ପରେ ମା ହୋଇଛନ୍ତି ସ୍ମରଣିକା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସ୍ମରଣିକା ଓ ରୁଦ୍ରଙ୍କର ଲଭ୍ ଓ ବିବାହ ବିଷୟରେ ନିଶ୍ଚିତ ଅବଗତ ଥିବେ। ତେବେ ଅଭିନେତ୍ରୀ ସ୍ମରଣିକା ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ରଜ କୁଇନ୍ରୁ। ରଜ କୁଇନ୍ର ବିଜେତା ହେବା ପରେ ତାଙ୍କୁ ସିରିଏଲ୍ ଓ ସିନେମାରେ ଅଭିନୟ କରିଥିବାର ସୁଯୋଗ ମିଳିଥିଲା। ତେବେ ସେ ଅଭିନୟ ମଧ୍ୟ କରିଥିଲେ। ତାଙ୍କ ନିଖୁଣ ଅଭିନୟ ପାଇଁ ସେ ବେଶ ପୁରସ୍କୃତ ହୋଇଥିଲେ ଆଉ 90 ଦର୍ଶକଙ୍କର ପ୍ରିୟ ମଧ୍ୟ ହୋଇଥିଲେ। ତେବେ ସେହି ଅଭିନେତ୍ରୀ ଜଣକ ଏହାପରେ ଯାତ୍ରାରେ ଅଭିନୟ କରିବା ଆରମ୍ଭ କଲେ। ଯାତ୍ରା ଅଭିନୟ ତାଙ୍କୁ ଏତେ ବାନ୍ଧି ଦେଇଥିଲା କି ସେ ଓ ସିରିଏଲ୍ ଓ ସିନେମାଠାରୁ ଦୂରେଇ ଯାଇଥିଲେ। ତେବେ ଯାତ୍ରାରେ ତାଙ୍କର ଦେଖା ହୋଇଥିଲା ରୁଦ୍ରଙ୍କ ସହିତ, ଯିଏକି ଆଗରୁ ବିବାହିତ ଥିଲେ ଆଉ ବିବାହ ପରେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ଦେଇଥିଲା। ତାଙ୍କ ବୟସ ମଧ୍ୟ ବଢ଼ି ଯାଇଥିଲା, ଯେଉଁଥିପାଇଁ କି ଯେତେବେଳେ ରୁଦ୍ର ଓ ସ୍ମରଣିକା ବିବାହ କରିଥିଲେ, ତାଙ୍କୁ ବେଶ ଟ୍ରୋଲ୍ ହେବାକୁ ପଡ଼ିଥିଲା। ତାଙ୍କୁ ବହୁତ ଜଣ ବହୁତ କିଛି କହିଥିବାର ମଧ୍ୟ ଆପଣମାନେ ନିଶ୍ଚିତ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ସ୍ମରଣିକା। ସେ ମା ହୋଇସାରିଛନ୍ତି ଆଉ ରୁଦ୍ର ବାପା ହୋଇସାରିଛନ୍ତି, ଯାହାର କି ଭିଡ଼ିଓ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଜଣାଇଛନ୍ତି। ବର୍ତ୍ତମାନ ସମୟରେ ଅଭିନୟକୁ ଜାରି ରଖିବା ସହିତ ସେ ନିଜ ପରିବାରକୁ ମଧ୍ୟ ସମ୍ଭାଳୁଛନ୍ତି। ସିରିଏଲ୍ ଓ ସିନେମା ଛାଡ଼ି ସେ ଯାତ୍ରାରେ ଅଭିନୟ କରୁଛନ୍ତି। ତେବେ ଯାତ୍ରାରେ ସେ ରୁଦ୍ରଙ୍କ ସହିତ ଅଭିନୟ କରୁଥିଲେ। ସେହି ଅଭିନୟ ସମୟରେ ହିଁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ବର୍ତ୍ତମାନ ସମୟରେ ସେ ବିବାହ କରି ବାପା ମା ମଧ୍ୟ ହୋଇଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ସ୍ମରଣିକା ନିଜ ସ୍ୱାମୀ ରୁଦ୍ର ଓ ନିଜ ଛୁଆକୁ ଧରି ବେଶ ଖୁସିରେ ଥିବାର ନଜରରେ ଆସିଛନ୍ତି। ତେବେ ଛୁଆ ବଡ଼ ହେବା ପରେ ପୁଣି ସେ ଅଭିନୟକୁ ଫେରିବେ ବୋଲି ମଧ୍ୟ କହିଛନ୍ତି ଆଉ ସେ ଯାତ୍ରା କରିବାକୁ ବେଶ ଭଲ ପାଆନ୍ତି ବୋଲି ମଧ୍ୟ ଜଣାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରୁଦ୍ର ଆଉ ସ୍ମରଣିକାଙ୍କର ଯୋଡ଼ି କିପରି ଲାଗୁଛି ଆଉ ତାଙ୍କ ଫ୍ୟାମିଲି କିପରି ଲାଗେ, ନିଶ୍ଚିତ ଏହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆଗକୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତ ରହିଲି। ଧନ୍ୟବାଦ।